ଠୁରୁବୁରାଇ ପଞ୍ଚାୟତରେ ଉନ୍ନତ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ ପହଞ୍ଚିବା ପରେ ତାର ତଦନ୍ତ କରିବା ପାଇଁ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠୁରୁବୁରାଇ ଗ୍ରାମରେ ପହଞ୍ଚିଛି ଭିଜିଲାନ୍ସ ଟିମ୍। ଠୁରୁବୁରାଇ ଗୋପୀନାଥ ଆଡ଼ପ ମଣ୍ଡପ, ରାଧାକୃଷ୍ଣ ମନ୍ଦିରର ମରାମତି କାର୍ଯ୍ୟ, କଲ୍ୟାଣ ମଣ୍ଡପ, ଠୁରୁବୁରାଇ ଭୋଗ ମଣ୍ଡପ, ବଡ଼ଦାଣ୍ଡ ମଣ୍ଡପର ପୁନରୁଦ୍ଧାର, ରାସ୍ତା ନିର୍ମାଣ, ଚନ୍ଦ୍ରଶେଖର ମନ୍ଦିର ମରାମତି, ବିଶ୍ରାମଗାର ଏହି କାର୍ଯ୍ୟକ୍ରମରେ ମିଥ୍ୟା ବିଲ୍ ହୋଇଥିବା ଅଭିଯୋଗ ହୋଇଥିଲା। ତାକୁ ଆଧାର କରି ଆଜି ଭିଜିଲାନ୍ସର ଏକ ତିନିଜଣିଆ ଟିମ୍ ପଞ୍ଚାୟତକୁ ଆସି ଫେରିଯାଇଛନ୍ତି। ସୂଚନା ଅଧିକାର ବଳରେ ଉପରୋକ୍ତ କାର୍ଯ୍ୟାଦେଶ ହୋଇଛି କି ନାହିଁ ଶେରଗଡ଼ ବ୍ଲକକୁ ଅଭିଯୋଗ କରି ଆରଟିଆଇ ତଥ୍ୟ ମାଗିଥିଲେ। ହେଲେ ପ୍ରତି ଉତ୍ତରରେ ବ୍ଲକ କର୍ତ୍ତୃପକ୍ଷ ଉପରୋକ୍ତ କାମରେ କେସ୍ ରେକର୍ଡ ଉନ୍ନୟନ ବିଭାଗରେ ଉପଲବ୍ଧ ନାହିଁ ବୋଲି ତଥ୍ୟ ଦେଇଥିଲେ। ତେବେ ଏହି କଥାରେ କେତେ ଦୂର ସତ୍ୟତା ରହିଛି, ତାହା ଜାଣିବା ପାଇଁ ଶେଷରେ ଅଭିଯୋଗ କରି ଅନଲାଇନରୁ ଏହି ସଂକ୍ରାନ୍ତରେ ତଥ୍ୟ ବାହାର କରି ଉକ୍ତ କାର୍ଯ୍ୟ ସକାଶେ ବ୍ଲକ ତରଫରୁ ଅର୍ଥ ପ୍ରଦାନ କରାଯାଇଥିଲା ବିଷୟ ଧରାପଡ଼ିଥିଲା। ତେଣୁ ଏହିସବୁ ନଥିପତ୍ର ସହ ସେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗକାରୀମାନେ ବାରମ୍ବାର ସୂଚନା ଅଧିକାରରେ ତଥ୍ୟ ମାଗିବା ଦ୍ୱାରା ତାଙ୍କ ପରିବାର ଆକ୍ରୋଶର ଶିକାର ହୋଇଛନ୍ତି। ଏପରିକି ଅଭିଯୋଗକାରୀଙ୍କ ଜାଗାରେ ଗ୍ରାମର ମନ୍ଦିର ଜବରଦସ୍ତି ନିର୍ମାଣ କରିବା କରିଥିବା ନେଇ ପୋଲିସ, ଜିଲ୍ଲା ପ୍ରଶାସନ, ଆରଡିସି ଠାରୁ ଧରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି। ଏଥିପାଇଁ ତାଙ୍କୁ ଗ୍ରାମରେ ନିଆଁ ପାଣି ବନ୍ଦ କରି ଏକଘରିକିଆ କରିଦେଇଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ଦିଗରେ ତାଙ୍କୁ ନ୍ୟାୟ ନ ମିଳିଲେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରି ନ୍ୟାୟ ଭିକ୍ଷା କରିବେ ବୋଲି ସେ କହିଛନ୍ତି। ଏହି ଅଭିଯୋଗ ସଂକ୍ରାନ୍ତରେ ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତୃପ୍ତିମୟୀ ଜେନାଙ୍କ ପ୍ରତିକ୍ରିୟା ଥିଲା ଯେ ସେ ସମସ୍ତ କାର୍ଯ୍ୟ ଠିକ୍ଠାକ୍ ରହିଛି। ଯେଉଁ ସବୁ ଅଭିଯୋଗ ଆସିଛି, ତାହା ଭିତ୍ତିହୀନ। ଯଦି ପ୍ରକୃତରେ କିଛି ଦୁର୍ନୀତି ହୋଇଥାଏ, ତେବେ ତାହାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବ୍ୟୁରୋ ଚିଫ୍ ରଜତ ପଟ୍ଟନାୟକଙ୍କ ସହ ଶେରଗଡ଼ ପ୍ରତିନିଧି ସୂର୍ଯ୍ୟନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।